ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିପରି ସନ୍ଧ୍ୟା ସମୟରେ ଗୋଟିଏ ଦୀପ ଜାଳିବା ଦ୍ୱାରା ଆପଣ ଆପଣଙ୍କ ସବୁ ସମସ୍ୟାର ସମାଧାନ କରିପାରିବେ। ଫ୍ରେଣ୍ଡସ୍, ଆମେ ଜାଣିବା କେଉଁଭଳି ଦୀପ କେଉଁ ଜାଗାରେ ଲଗାଇବା ଦ୍ୱାରା ଆମର କେଉଁ ପ୍ରକାର ସମସ୍ୟା ଦୂର ହେବ। ଫ୍ରେଣ୍ଡସ୍, କେତେଥର ପଇସା ଅଭାବ କାରଣରୁ ଘର ପରିବାରରେ ବହୁତ ସାରା ସମସ୍ୟା ଉତ୍ପନ୍ନ ହୋଇଥାଏ। ଏହିଭଳି ସମୟରେ ସୂର୍ଯ୍ୟାସ୍ତ ପରେ ଧନର ଦେବୀ ମା ଲକ୍ଷ୍ମୀଙ୍କ ପାଇଁ କିଛି ବିଶେଷ ଉପାୟ କରିବାକୁ ପଡ଼ିବ। ସେହି ଉପାୟଟି ହେଲା, ସୂର୍ଯ୍ୟାସ୍ତ ପରେ ଘରର ମୁଖ୍ୟ ଦ୍ୱାରରେ ଡାହାଣ ଓ ବାମ ଉଭୟ ପଟରେ ଘିଅ ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଆଉ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହା ସହିତ ସନ୍ଧ୍ୟାବେଳେ ତୁଳସୀ ଗଛ ମୂଳରେ ସୋରିଷ ତେଲର ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର କୃପା ମିଳିଥାଏ। ଘରୁ ନକାରାତ୍ମକ ଉର୍ଜା ଓ ଅନ୍ଧକାର ଦୂର କରିବା ପାଇଁ ତିଳ ତେଲରେ ଦୀପ ଜାଳନ୍ତୁ। ଏହି ଦୀପକୁ ଆପଣ ଘରର ଛାତ ଉପରେ ଜାଳିପାରିବେ। ଫ୍ରେଣ୍ଡସ୍, ଯଦି ଶନି, ରାହୁ ଓ କେତୁଙ୍କ ଶୁଭ ପ୍ରଭାବ ପାଇବାକୁ ଚାହୁଁଛନ୍ତି ତାହେଲେ ଘର ପାଖରେ ଥିବା ଓସ୍ତ ଗଛ ପାଖରେ ଦୀପ ଜାଳନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଏହା ଧ୍ୟାନ ଦେବେ କି ଏହି ଦୀପ ଆପଣ ରବିବାର ଦିନ ଜାଳିବେ ନାହିଁ, କାରଣ ରବିବାର ଦିନ ଓସ୍ତ ଗଛର ପୂଜା କରିବା ଉଚିତ ନୁହଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ଶେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।